କୃଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ କଥାକୁ। ଆମେ ଦାଳୁଅ ବିଲକୁ ଆସିଥିଲୁ। ତ ଦାଳୁଅ ବିଲକୁ ଆସିଲା ପରେ ଆପଣମାନଙ୍କୁ ଆମେ ତ ଭଲ ଭଲ ନଜାରା ଦେଖେଇବୁ। ଆପଣ ଦେଖିବେ କେମିତି ଦାଳୁଅ ଧାନକୁ ପାଣି ବୁହା ହେଉଛି, କେମିତି ଲିଫ୍ଟ ଇରିଗେସନ୍ ଦ୍ୱାରା ପାଣି ସପ୍ଲାଏ କରାହେଉଛି ଚାଷ ଜମିକୁ। ଆପଣ ଦେଖିପାରୁଥିବେ ଏଠି କେଉଁ ପ୍ରକାରର ଚାଷ ଜମିକୁ ପାଣି ସପ୍ଲାଏ ହେଉଛି। ଏ ବର୍ତ୍ତମାନ ସବୁ ଜମିକୁ ବର୍ତ୍ତମାନ ପାଣି ଗୁଡ଼ା ମାଡ଼ିବ। ଏ ଦେଖନ୍ତୁ, ଏଇପଟେ ପାଣି ଯାଉଛି, ଏ ଧାନ ଜମିକୁ ପାଣିଟା ବର୍ତ୍ତମାନ ମାଡ଼ୁଛି। ତ ଯାହା ହଉ, ଏଇ ଯେଉଁ ଚାଷ ଜମି ଯେତେବେଳେ ପ୍ରସ୍ତୁତ କରାଯାଇଛି ଚାଷ ପାଇଁ, ଧାନ ପାଇଁ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଜେଉ ଲାଠି। ଜେଉ ଲାଠି, ୟାର କାମ ହେଲା ଆଜ୍ଞା, ଏଇଟା ମାତ୍ର କେତେ, 80 ଗ୍ରାମର। ପ୍ରାଇସ୍ କେତେ? ପ୍ରାଇସ୍ଟା ଟିକେ ଜାଣିବ, 300 ଟଙ୍କା। 300 ଟଙ୍କା ପ୍ରାଇସ୍। ଏଇଟା ପାଖାପାଖି 1 ଏକର ଜମି ପଳେଇବ। ୟାର କାମ ହେଲା ଆଜ୍ଞା, ଲେଖା ହେଇଛି "A complete solution for pre emergence weeds for rice"। ଯେ ଧାନ ଆମର ବୁଣିବା ପୂର୍ବରୁ କିମ୍ବା ଧାନ ବୁଣିବା ତ ନୁହେଁ, ତଳି ଲଗାଇବା ପୂର୍ବରୁ କ'ଣ କହନ୍ତି, ଯେଉଁ ଅନାବନା ଘାସ, ଘାସ, ଅନାବନା ଗଛ, ଏସବୁ ଜିନିଷରୁ ଦୂରେଇ ରଖିବା ପାଇଁ ଧାନ ଠାରୁ ସ୍ପେସିଫିକାଲି ୟାକୁ ସବୁଆଡ଼େ ସ୍ପ୍ରେଡ୍ କରାଯାଏ। ତେଣୁ ଏଇ ଜିନିଷଟି ଜାଣିଥାନ୍ତୁ। ଏଇ ଜିନିଷଟିକୁ ଆପଣମାନେ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣ ଅନାବନା ଘାସ, ଅନ୍ୟାନ୍ୟ ସବୁ ଜିନିଷ ଠାରୁ ଆପଣ ଧାନ ଜମିକୁ ଦୂରେଇ ରଖିବେ। ଏଇଟା ନାଁ ହେଉଛି କ'ଣ? ଜେଉ ଲାଠି ସିଷ୍ଟମାଟିକ୍ ହର୍ବିସାଇଡ଼୍। ହର୍ବିସାଇଡ଼୍ ସେଟା ଏ ସାଇଣ୍ଟିଫିକ୍ ୱିଡ୍ କଣ୍ଟ୍ରୋଲ୍ ଫର୍ମୁଲେସନ୍। ତ ଆପଣମାନଙ୍କୁ ଦେଖେଇଲୁ, ଆପଣମାନେ ବ୍ୟବହାର କରିବେ। ତ ରହିଲି, ଭିଡ଼ିଓଟିକୁ ଏତିକିରେ ଆମେ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ନମସ୍କାର।